ନମସ୍କାର ଦର୍ଶକ ବନ୍ଧୁ। ଆପଣମାନଙ୍କର ରକ୍ତ ସମ୍ପର୍କକୁ ଛାଡ଼ିଦେଲେ ଆପଣଙ୍କ ଜୀବନରେ ଚିତା କଟା ପରମ ଗାଲୁଆ ଅଛନ୍ତି ନା ନାହାନ୍ତି? ଥିବେ ନା ଥିବେ, ଆପଣମାନେ ଜାଣିପାରୁନାହାନ୍ତି। କେମିତି ଜାଣିବେ କହିଲେ? ସେମାନେ ନା ଏତେ ମିଠା ମିଠା କଥା କହିକି ଆପଣଙ୍କ ମନକୁ ଜିତିବେ ଯେ ଆପଣ ପୁରା ବିଶ୍ୱାସ କରିଯିବେ ତାଙ୍କୁ। ଆପଣଙ୍କର ଘରେ ନିଜେ ଆସି ପଶି ବାସି ବିଛଣା ଝାଡ଼ିକି ଶୋଇଯିବେ, ଖାଇବା ପିଇବାରେ ଜମେଇକି ମଜେଇବେ। ତାଙ୍କର ଦୁଆର ମୁହଁକୁ ଦିନେ ସେମାନେ ଡାକିବେନି, ଆସ କି ଚାହା ଟିକେ ପିଅ କି ବିସ୍କୁଟ ଟିକେ ଖାଅ। ସେଇମାନେ ହେଲେ ପରମ ଗାଲୁଆ। ଆପଣଙ୍କ ଘରେ ରହିକି ଆପଣଙ୍କର ଟିକ୍ ନିକ୍ ଖବର ସେମାନେ ଜାଣିଥିବେ, ସବୁ ବିଷୟରେ ସେମାନେ ଜାଣିଥିବେ। ହେଲେ ତାଙ୍କ ବିଷୟରେ ତମେ ପଦୁଟେ ପଚାର, ସେ ଗାଲୁଆ ମାନେ କଣ କହିବେ? ଆମର ସବୁ ଭଲ, ଆମର କିଛି ଖରାପ ନାହିଁ। ହଁ, ସେଇମାନେ ହେଲେ ପରମ ଗାଲୁଆ। ତାଙ୍କୁ ନୁହଁ ପାଖର ଘରକୁ ତ ଡାକିବା ଦୂରର କଥା, ତାଙ୍କୁ ପାଖରେ ବସେଇବା ବି ଭୁଲ, ବୁଝିପାରିଲେ? ସେଇଭଳି ପରମ ଗାଲୁଆ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବେ ଥିବେ ନା, କେହି ନା କିଏ ଜଣେ ନଥିବେ କେମିତି? ଆପଣମାନେ ଜାଣିପାରୁନଥିବେ, କିନ୍ତୁ ସେଇଭଳି ପରମ ଗାଲୁଆ ମାନେ ସଂସାରରେ ସବୁଠି ଅଛନ୍ତି। ହଁ, ସବୁ କଥା ଜାଣିବେ, ଖାଇବେ, ପିଇବେ, ଆଉ ଯେତେବେଳେ କାମ ସରିଯିବ, ଜାଣିପାରିବେ ଯେ ନା, ଆଉ ଏଠି କିଛି କାମ ନାହିଁ, ତାହେଲେ ଧୀରେ ଧୀରେ କ'ଣ କରିବେ କହିଲେ? ଏମିତି ସିଚୁଏସନ କରିବେ, ଏମିତି ମାନେ ଆରମ୍ଭ କରିଦେବେ ତାଙ୍କର ବ୍ୟବହାର ଗୁଡ଼ିକ, ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ସବୁ ଦୋଷ ସେତେବେଳେ ଲାଗିବ ଯେ ସେ ମୁଁ ସବୁ ଦୋଷ ତ, ମୋର ତ ସବୁ ଦୋଷ, ୟାର କିଛି ନାହିଁ। ଏମିତି ପରମ ଗାଲୁଆ ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ କିଏ ନା କିଏ ଥିବେ। ସେମାନଙ୍କୁ ଘରେ ଡାକିକି ବସେଇବା ତ ଦୂରର କଥା, ତାଙ୍କ ସହିତ କଥା ହେବା ବି ଭୁଲ। ଯଦି ଥାଆନ୍ତି, ତେବେ ସତର୍କ ହେଇଯାଆନ୍ତୁ। ସେଇଭଳି ପରମ ଗାଲୁଆ ମାନଙ୍କ, ସେମାନେ ତାଙ୍କ ପରିବାର ପାଇଁ ବା ତାଙ୍କ ସ୍ତ୍ରୀକୁ, ତାଙ୍କ ଶାଳୀକୁ, ତାଙ୍କର ସମସ୍ତଙ୍କ ପରିବାର ଯିଏ ବି ହଉ ତାଙ୍କର, ସେ ତାଙ୍କ ପାଇଁ, ସିଏ ଖୁସି କରିବା ପାଇଁ ସିଏ ଆପଣମାନଙ୍କ ଜୀବନ ସହିତ ବି ଖେଳିପାରନ୍ତି। ଜୟ ଜଗନ୍ନାଥ।